ନମସ୍କାର କେନ୍ଦୁଝରର ବିଶିଷ୍ଟ କାଠି କଣ୍ଢେଇ କାରିଗର ମାଗୁଣୀ ଚରଣ କୁଅଁରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ ରାଷ୍ଟ୍ରପତି ଭବନରେ ପୁରସ୍କୃତ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଗୁଣୀ ଚରଣ ଏକାଧାରରେ ଜଣେ କାଠି କଣ୍ଢେଇ ଶିଳ୍ପୀ କାଠ ମାଟି ପଥର ଓ ସିମେଣ୍ଟର ନିଖୁଣ ମୂର୍ତ୍ତି କାରିଗର ପୂର୍ବରୁ ସେ କଣ୍ଢେଇ ନାଚ ପାଇଁ ରାଷ୍ଟ୍ରପତି ପୁରସ୍କାର ସହ ରାଜ୍ୟ ତଥା ରାଜ୍ୟ ବାହାରୁ ପାଇଛନ୍ତି ଅନେକ ସମ୍ମାନ ଓ ପ୍ରଶଂସା ଓଡ଼ିଶା ଓ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହ ଦୁଇହଜାର ବାର ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନ ମଧ୍ୟ ପାଇଛନ୍ତି ଶ୍ରୀ କୁଅର ଏବେ ପଦ୍ମଶ୍ରୀ ପାଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଜରେ ଲୁକାୟିତ କାଠକଣ୍ଢେଇ ନାଚରେ ପୌରାଣିକ କାହାଣୀ ଚିତ୍ରଣ କରି ଲୋକକଳାକୁ ଉଜ୍ଜୀବିତ କରିବାରେ ତାଙ୍କର ଅବଦାନ ଅତି ପ୍ରଶଂସନୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ

ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜିଗାଟ ଫିଲ୍ମ ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଫୁଡ୍ ଡେଲିଭରି ରାଇଡର ଓ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ନିର୍ମିତ ହୋଇଛି ଜୁଗାଟ ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସୁଟିଂ କରାଯାଇଛି ଭୁବନେଶ୍ୱରରେ ସମାଜର ଅତ୍ୟନ୍ତ ସାଧାରଣ ଲୋକଙ୍କ ସଂଘର୍ଷପୂର୍ଣ୍ଣ ଜୀବନକୁ ଏହି ଚଳଚ୍ଚିତ୍ରରେ ସଫଳ ଭାବରେ ଉପସ୍ଥାପିତ କରାଯିବା ସହ କଳାତ୍ମକ ଦିଗ ପ୍ରତି ଧ୍ୟାନ ଦିଆଯାଇଥିବାରୁ ଚଳଚ୍ଚିତ୍ରର ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ସେହିପରି ଓଡ଼ିଶାରେ ଯେପରି ଅଧିକରୁ ଅଧିକ ବ୍ୟବସାୟିକ ଚଳଚ୍ଚିତ୍ର ସୁଟିଂ କରାଯାଇ ପାରିବ ସେଥିପାଇଁ ଅନୁକୂଳ ନୀତି କାର୍ଯ୍ୟକାରୀ କରିବା ସହ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ଉତ୍ସାହିତ କରୁଛନ୍ତି ରାଜ୍ୟ ସରକାର ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ବିକାଶ ହେବା ସହିତ ପ୍ରତିଭାବାନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର ନୂତନ ସଭାପତି ଏବଂ ଦଳର କର୍ମକର୍ତ୍ତାଙ୍କ ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନେତା ବିଭୂତି ବଳବନ୍ତରାୟଙ୍କୁ ଦଳର ସଭାପତି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ରାମଚନ୍ଦ୍ର ମହାପାତ୍ରଙ୍କୁ ଉପଦେଷ୍ଟା ଭାବେ ମିଳିଛି ନିଯୁକ୍ତି ସେହିପରି ତେତିଶ ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ବୟାଳିଶ ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେତେକ ନୂତନ ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ରହିଥିଲେ ବିଭୂତି ତେବେ ଏହି କମିଟି ଦଳକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ବୋଲି ଆଶା ପ୍ରକାଶ କରିଛନ୍ତି କର୍ମକର୍ତ୍ତା ଡିଜି ଆଜେକ୍ ସୌରଫ ଅକ୍ଷୟ ମହାରଣାଙ୍କ ଆତ୍ମହତ୍ୟା ମାମଲାରେ ପ୍ରେସ୍ ମିଟ୍ କରି ଡିସିପି ପ୍ରତୀକ ସିଂହ କହିଛନ୍ତି ଯେ ଅକ୍ଷୟଙ୍କର ମା କରିଥିବା ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ ଅକ୍ଷୟଙ୍କ ଭଲ ପାଇବା କାହାଣୀରେ ଅନଲାଇନ୍ କମ୍ୟୁନିକେସନ୍ ସମ୍ପୃକ୍ତ ଥିବାରୁ ବୈଷୟିକ ଦଳର ନିଆଯାଇଛି ସହଯୋଗ ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଲୋକଙ୍କୁ ତଦନ୍ତ କରାଯାଇଛି ଏବଂ ଘଟଣା ନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଡିସିପି ସେପଟେ ଖାରବେଳ ନଗର ଥାନାରେ ସାଇବର ଥାନାର ପାଞ୍ଚ ଜଣିଆ ବୈଷୟିକ ଦଳ ପହଞ୍ଚି ଆଜିକ୍ସ ଓ ତାଙ୍କ ବାନ୍ଧବୀଙ୍କ ମୋବାଇଲ୍ ଓ ଇମେଲ୍କୁ ଯାଞ୍ଚ କରି ଡିଲିଟ୍ ହୋଇଥିବା ମେସେଜ୍ ଓ ଚାଟ୍କୁ କରୁଛି ପୁନଃ ଉଦ୍ଧାର ଅନ୍ୟପଟେ ଗତକାଲି ପୁଲିସ୍ ହାତରେ ଲାଗିଛି ଆଜିକ୍ସଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ବାନ୍ଧବୀଙ୍କୁ ପଠାଇଥିବା ଶେଷ ମେଲ୍ ଅଡିଓ କ୍ଲିପ୍ ଓ କିଛି ଫଟୋ ଯେଉଁଥିରେ ସମ୍ପର୍କ ଭାଙ୍ଗିଯିବା କାରଣରୁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ଆଜିକ୍ସ ওশা বিজেপি নয় সভাপতি হলে পূর্বতন মন্ত্রী মনমোহন সামল মনমোহন নিযুক্তি রাষ্ট্রীয় অধ্যক্ষ জেপি নড্ডা সমীর মহাতি স্থানের শ্রী সামলু দিয়ে যাই গুরুদায়িত্ব মনমোহন পূর্ব সরকারের মন্ত্রীভাবে দায়িত্ব তুলাই বিজেপি লে সভাপতি তা নেতৃত্বের দুই হাজার চব্বিশ নির্বাচন লড় বিজেপি মানহানি মামলার দোষী সাব্যস্ত হলে কংগ্রেস সাংসদ তথা পূর্বতন কংগ্রেস অধ্যক্ষ রাহুল গান্ধী ରାହୁଲ ଗାନ୍ଧୀଙ୍କୁ ସୁରଟ ଅଦାଲତ ଦୁଇ ବର୍ଷ ଜେଲ ଦଣ୍ଡାଦେଶ ଦେଇଥିବା ବେଳେ କିଛି ସମୟ ମଧ୍ୟରେ ହିଁ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁରଟର ସେସନ ଅଦାଲତ ଦୁଇହଜାର ଉଣେଇଶ ନିର୍ବାଚନ ପ୍ରଚାର ସମୟରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଯାହାକୁ ନେଇ ପୁରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ଏକ ମାନହାନି ମାମଲା ରୁଜୁ କରିଥିଲେ ବିଜେପି ବିଧାୟକ ପୁଣେଶ ମୋଦି ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ମୋଦି ପରୀକ୍ଷା ସର୍ଭେଲାନ୍ସ ଚିକିତ୍ସା ଟିକାକରଣ ଏବଂ କୋଭିଡର ଉପଯୁକ୍ତ ବ୍ୟବହାର ଆଦି ପାଞ୍ଚସୂତ୍ରୀ ଯୋଜନାକୁ ଦେଇଛନ୍ତି ଗୁରୁତ୍ୱ ସେହିପରି ନମୁନାର ଜିନୋମ ସିକ୍ୱେନ୍ସିଂ ବଢାଇବାକୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଫଳରେ ନୂଆ ଭାରିଏଣ୍ଟକୁ ଶୀଘ୍ର ଚିହ୍ନଟ କରାଯିବା ସହ ରୋକିବାକୁ ଆଗୁଆ ପଦକ୍ଷେପ ନିଆଯାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ପୁଣି ମଝି ଆକାଶରେ ମୁହାଁମୁହିଁ ହେଲେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ ରୁଷିଆ ସୀମା ନିକଟରେ ଆମେରିକାର ଶକ୍ତିଶାଳୀ ବି ଫିଫ୍ଟି ଟୁ ଏଚ୍ ବୋମା ଉତ୍କ୍ଷେପଣ ଲଢୁଆ ବିମାନକୁ ଦେଖିବା କ୍ଷଣି ଘଉଡ଼ାଇ ଦେଲା ରୁଷର ସୁଖୋଇ ଥାର୍ଟି ଫାଇଭ୍ ଜେଟ୍ ଏ ନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଭିଡ଼ିଓ ଜାରି କରି ରୁଷ କହିଛି ଯେ ଅନ୍ତରାଷ୍ଟ୍ରୀୟ ସୀମାର ନିୟମକୁ ରୁଷିଆ ସଠିକ୍ ଭାବେ ପାଳନ କରେ ଯିଏ ନିୟମ ଉଲ୍ଲଂଘନ କରିବ ତାକୁ ଦିଆଯିବ କଡ଼ା ଜବାବ କିଛିଦିନ ପୂର୍ବରୁ କୃଷ୍ଣସାଗରରେ ଆମେରିକା ଡ୍ରୋନ୍କୁ ମଧ୍ୟ ନଷ୍ଟ କରିଦେଇଥିଲା ରୁଷିଆ ରୁଷିଆର ଘନ ଘନ ଡ୍ରୋନ୍ ଆକ୍ରମଣ ଫଳରେ ୟୁକ୍ରେନ୍ ଝାପୁରି ଝିଅର ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ତେତିଶ ଜଣ ଆକ୍ରମଣରେ ଧ୍ୱଂସ ବିଧ୍ୱସ୍ତ ହୋଇଛି ଗୋଟିଏ ଅଟ୍ଟାଳିକା ଏନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲେଦିମି ଜେଲେନ୍ସକି କହିଛନ୍ତି ଯେ ବର୍ତ୍ତମାନ ସାଧାରଣ ଲୋକ ଏବଂ ଶିଶୁ ରହୁଥିବା ଆବାସିକ ଅଞ୍ଚଳ ଉପରେ ଚଳାଯାଉଛି ଗୁଳି ବିଶ୍ୱର ଏଭଳି କୌଣସି ସ୍ଥାନ ଉପରେ ଏମିତି ହେବା ଆଦୌ ଉଚିତ ନୁହେଁ ରୁଷର ଏଭଳି ଆତଙ୍କବାଦ କାର୍ଯ୍ୟକୁ ତୁରନ୍ତ ବିଲୋପ କରିବା ପାଇଁ ସେ ନିବେଦନ କରିଛନ୍ତି ବିଶ୍ୱବାସୀଙ୍କୁ ଅନ୍ୟପଟେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତାବ ଦେଇଛି ଚୀନ୍ ଓଡ଼ିଶାରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ଆଗାମୀ ଚାରିଦିନ ଯାଏଁ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ବର୍ଷା ସମୟରେ ଘଣ୍ଟା ପ୍ରତି ତିରିଶରୁ ଚାଳିଶ କିଲୋମିଟର ବେଗରେ ବହିବ ପବନ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଏବଂ ବଡ଼ ବଡ଼ କୁଆପଥର ବୃଷ୍ଟି ସମ୍ଭାବନା ଥିବାରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି ଆଜି କେନ୍ଦୁଝର ମୟୂରଭଞ୍ଜ ସୁନ୍ଦରଗଡ଼ କୋରାପୁଟ ମାଲକାନଗିରି ଓ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଆସନ୍ତାକାଲି ନବରଙ୍ଗପୁର ନୂଆପଡ଼ା ଓ ବରଗଡ଼ରେ ସ୍ୱଚ୍ଚରୁ ମଧ୍ୟମ ଧରଣର ହେବ ବର୍ଷା ସେହିପରି ପଚିଶରେ ସୁନ୍ଦରଗଡ଼ ବରଗଡ଼ ଝାରସୁଗୁଡ଼ା ନୂଆପଡ଼ା ବଲାଙ୍ଗୀର ନବରଙ୍ଗପୁର ଓ ମୟୂରଭଞ୍ଜରେ ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି ନମସ୍କାର